କନ୍ଧମାଳ ଜିଲ୍ଲାରେ ସରକାରୀ ହଷ୍ଟେଲରେ ରହି ପାଠ ପଢୁଥିବା ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରତିବର୍ଷ ପୋଷାକ ଯୋଗାଇ ଦେବାକୁ ସରକାରୀ ନିୟମ ରହିଛି। ହେଲେ ଚଳିତ ଶିକ୍ଷାବର୍ଷ ଶେଷ ହେବାକୁ ବସିଥିବା ବେଳେ ପିଲାମାନଙ୍କୁ ଏଯାଏ ସ୍କୁଲ ୟୁନିଫର୍ମ ମିଳିନଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ରହିଛି 35 ହାଇସ୍କୁଲ। ଏହି ସ୍କୁଲଗୁଡ଼ିକରେ 6030 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ମିଳିବା କଥା। ପୋଷାକ ଯୋଗାଇବା ନେଇ ଗତ 16 ଅକ୍ଟୋବର 2017 ଟେଣ୍ଡର ହୋଇଥିଲା। ତିନିଟି ସଂସ୍ଥାକୁ ମଧ୍ୟ ଅର୍ଡର ଦିଆଯାଇଥିଲା। ତେବେ 3 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଏଯାଏଁ ପିଲାଙ୍କୁ ପୋଷାକ ମିଳିନାହିଁ। କେତେକ ସ୍କୁଲରେ ପିଲାମାନଙ୍କୁ କେବଳ ପ୍ୟାଣ୍ଟ ଖଣ୍ଡେ ଦିଆଯାଇଥିବା ବେଳେ ଝିଅମାନଙ୍କୁ ପଞ୍ଜାବୀ ସାଲୱାର ଓଢ଼ଣୀ କିଛି ବି ମିଳିନି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୌଣସି ମତାମତ ଦେବାକୁ ମନା କରିଦେଇଛନ୍ତି। ପ୍ରତିବର୍ଷ ଡ୍ରେସ୍ ଦିଆହଉଛି ଯେ ଏ ବର୍ଷ ଦିଆ ହେଇନି ଆମକୁ, ଗଲାଥର ଡ୍ରେସ୍ ପିନ୍ଧୁଛୁ। ଆଇ ହାଭ୍ ନଥିଙ୍ଗ୍ ଟୁ ସେ ଏଜ୍ ପର୍ ଇନ୍ଷ୍ଟ୍ରକ୍ସନ୍ ଅଫ୍ ଦି ଗଭର୍ଣ୍ଣମେଣ୍ଟ। ଅସୁବିଧା ହେଇଥିଲା, ଆମର ଯୋଉ ଟେଣ୍ଡର ପ୍ରକ୍ରିୟା ହେଇଥିଲା, ଟେଣ୍ଡରରେ 3 ଜଣ ଯାଇଥିଲେ, ସେ ଜଣେ ଯୋଗାଇ ସାରିଲେ ଆଉ 2 ଜଣ ଯୋଗାଇବେ। ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି, ତ ନୋଟିସ୍ କରାହେଇଛି, ସେ ସମୟ ମାଗିଛନ୍ତି, ଆମେ ଦେଇଦେବୁ।